ମୁଁ ସୁଶାନ୍ତ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଭାଷଣଟିଏ ସ୍ୱାଧୀନତା ଦିବସ ବିଷୟରେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ଅତି ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର 77ତମ ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ପରାଧୀନତା କଷ୍ଟଦାୟକ। ବଣର ପଶୁପକ୍ଷୀ ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ମୁକ୍ତ, ସମସ୍ତେ ସ୍ୱାଧୀନ। ଦୁର୍ବଳତାର ସୁଯୋଗ ନେଇ ଦୃଢ଼ ଏକତା ଅଭାବରୁ ଶତ୍ରୁମାନେ ଆମ ଦେଶକୁ ଅନେକ ଦିନ ଅଧିକାର କରିଥିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା ପିଇବା, ବସିବା ଉଠିବାରେ ଆମର ସ୍ୱାଧୀନତା ନଥିଲା। ଶାସକ ଯାହା ଚାହୁଁଥିଲେ, ଆମେ ସେମିତି ଚଳିବାକୁ ବାଧ୍ୟ ହେଉଥିଲୁ। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ କେତୋଟା ବର୍ଷ ଭିତରେ ପୂତ ପବିତ୍ର ଭାରତ ଭୂଖଣ୍ଡକୁ କରାୟତ୍ତ କରିନେଲେ। ସେତେବେଳେ ଭାରତୀୟମାନଙ୍କ ମଧ୍ୟରେ ଏକତାର ଘୋର ଅଭାବ ଥିଲା। 1757ର ପଲାସୀ ଯୁଦ୍ଧ, 1764ର ବକ୍ସାର ଯୁଦ୍ଧ ପରେ ଭାରତମାତା ଛିନ୍ନମସ୍ତା ହୋଇଗଲା। ଭାରତବାସୀ ଅନାଥାଶ୍ରମରେ ଅନାଥ ଶିଶୁ ହୋଇଗଲେ। ତଥାପି ଭାରତୀୟ ଜାତି ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଚଣ୍ଡ ମୁକାବିଲା କଲା। ଜୟୀ ରାଜଗୁରୁଙ୍କଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ଦେଶ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ଶତ ସହସ୍ର ନରନାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ପଙ୍ଗୁ ସନ୍ନ୍ୟାସୀ ଭାରତର ସ୍ୱାଧୀନତା ଲାଗି ସଂକଳ୍ପ ନେଲେ। ସେମାନେ ଚାହିଁଥିଲେ ରକ୍ତ ବଦଳରେ ମୁକ୍ତି, ପରାଧୀନ ବଦଳରେ ସ୍ୱାଧୀନ। 1857ର ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀଙ୍କ ରଣକୁହାଟରେ ଇଂରେଜ ସେନାପତି ଚମକି ଉଠିଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲା। "କୁଟି ଖାଅ କାଟି ପିନ୍ଧ" ସ୍ଲୋଗାନ ସାରା ଦେଶରୁ ପ୍ରତିଧ୍ୱନିତ ହେଲା। 1938 କିଶୋର ଶହୀଦ ବାଜି ରାଉତଙ୍କ କଣ୍ଠରୁ ଶୁଭିଲା, "ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ।" 1944ରେ ବିଶ୍ୱତ୍ରାସୀ ସୁଭାଷ କହିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ପିଲାରୁ ବୁଢ଼ା ପର୍ଯ୍ୟନ୍ତ ଦେଶ ଲାଗି ପାଗଳ ହୋଇଗଲେ। ତିରଙ୍ଗା ଝଣ୍ଡା ଭାରତର ସଫେଦ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ସବୁଆଡ଼ୁ ଶୁଭିଲା, "झंडा ऊँचा रहे हमारा।" 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଆଜି ଆମେ ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଆଜି ସେହି ଝଣ୍ଡା ତଳେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।